ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱରଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ନୂତନ ଆଞ୍ଚଳିକ ଖବର ଚ୍ୟାନେଲ ନ୍ୟୁଜ୍ ଫୋରମର ଲୋଗୋ ଉନ୍ମୋଚନ କରାଯାଇଛି। ବେଦ ମନ୍ତ୍ର ଓ ଧାର୍ମିକ ରୀତିନୀତି ମଧ୍ୟରେ ଚ୍ୟାନେଲର ସଫଳତା, ନିରପେକ୍ଷ ସାମ୍ବାଦିକତା ଏବଂ ଜନସେବା କାମନା କରି ପୂଜା କରାଯାଇଥିଲା। ଉପସ୍ଥିତ ବୁଦ୍ଧିଜୀବୀ, ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିମାନେ କହିଥିଲେ ଯେ ନ୍ୟୁଜ୍ ଫୋରମ୍ ଆଞ୍ଚଳିକ ସମସ୍ୟାକୁ ପ୍ରାଥମିକତା ଦେଇ ସାଧାରଣ ଲୋକଙ୍କ ସ୍ୱରକୁ ସରକାର ଓ ପ୍ରଶାସନଙ୍କ ନିକଟରେ ପହଞ୍ଚାଇବାରେ ଏକ ଦୃଢ଼ ମାଧ୍ୟମ ପାଲଟିବ। ଆଜି ଏହି ମାଙ୍ଗଳିକ ଦିବସରେ ନ୍ୟୁଜ୍ ଫୋରମ୍ର ବରୁଣେଶ୍ୱର ମନ୍ଦିରରେ ଉଦ୍ଘାଟନ କରାଗଲା ଏବଂ କୌଣସି ସୁବିଧା ଅସୁବିଧା, ଭଲମନ୍ଦ ଆମ ଏ ଅଞ୍ଚଳର ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଇ ଚ୍ୟାନେଲର ଉପଯୋଗିତା କରାଯାଇଛି। ତେଣୁ ଆମେମାନେ ସମସ୍ତେ ତ ଏ ବରୁଣେଶ୍ୱର ମନ୍ଦିରରେ ଏଇ ଉଦ୍ଘାଟନ ପୂର୍ବକ ପୂଜା ଓ ପାଠ କରି ଏବେ ଆମର ଯେ ସମ୍ପୂର୍ଣ୍ଣ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ହସ୍ତାନ୍ତରିତ କରାଯାଇଛି। ସେ ଯାହା ହଉ ଏ ଚ୍ୟାନେଲଟିକି ସୁଚାରୁ ରୂପେ ତୁଲେଇବେ ବୋଲି ଆଶା ଓ ବିଶ୍ୱାସ। ପ୍ରଭୁ ବରୁଣେଶ୍ୱରଙ୍କର ଏ ଅନନ୍ୟ ଶୈବକ୍ଷେତ୍ର, ପ୍ରଭୁ ବରୁଣେଶ୍ୱରଙ୍କ କ୍ଷେତ୍ର, ଏଠି ଆଜି ନ୍ୟୁଜ୍ ଫୋରମ୍ର ଶୁଭ ଉଦ୍ଘାଟନ ହେଇଛି। ବୈଦିକ କର୍ମକାଣ୍ଡ ଭିତରେ, ପୂଜା ଅର୍ଚ୍ଚନା ଭିତରେ, ମାଙ୍ଗଳିକ ଏକ ପରିବେଶ ଭିତରେ ନ୍ୟୁଜ୍ ଫୋରମ୍ର ଶୁଭ ଉଦ୍ଘାଟନ ହେଇଛି। ଏ ନ୍ୟୁଜ୍ ଫୋରମ୍ର ଯେ ଡାଇରେକ୍ଟର ଜିତେନ୍ଦ୍ର କୁମାର ପ୍ରଧାନ, ତାଙ୍କୁ ହସ୍ତାନ୍ତର କରିଛନ୍ତି ଆମର ବରୁଣେଶ୍ୱରଙ୍କର ପୂଜକ। ଆମେ ଆଶା ରଖୁଛୁ, ଏ ନ୍ୟୁଜ୍ ଫୋରମ୍ ନିଶ୍ଚିତ ଭାବରେ ଏ ବରୁଣେଶ୍ୱର କ୍ଷେତ୍ରରୁ ପ୍ରଭୁ ଜଗନ୍ନାଥ କ୍ଷେତ୍ରକୁ ପ୍ରଲମ୍ବିତ ହେବ ଏବଂ ଏ ନ୍ୟୁଜ୍ ଫୋରମ୍ ତା'ର ଯେଉଁ ସତ୍ୟନିଷ୍ଠ ସ୍ୱର ନିଶ୍ଚିତ ଭାବରେ ପରିବେଷଣ କରିବ ଏବଂ ଏହା ଲୋକଙ୍କ ସ୍ୱର ହେବ ଏବଂ ଏ ଅଞ୍ଚଳ ଏବଂ ସମଗ୍ର ରାଜ୍ୟର ବିଭିନ୍ନ ଯେଉଁ ସମସ୍ୟା, ଲୋକମାନଙ୍କର ସମସ୍ୟା, ତାକୁ ସଠିକ୍ ଭାବରେ ଉପସ୍ଥାପନ କରି ତା'ର ସମାଧାନ ଦିଗରେ କାର୍ଯ୍ୟ କରିବ ବୋଲି ଦୃଢ଼ ଆଶା ରହିଛି। ସମାଜର ବିଭିନ୍ନ ସମସ୍ୟା, ଉନ୍ନୟନମୂଳକ କାର୍ଯ୍ୟ ଓ ଲୋକହିତ ସମ୍ବନ୍ଧୀୟ ଖବରକୁ ନିରପେକ୍ଷ ଭାବେ ପରିବେଷଣ କରିବା ଦିଗରେ ଏହି ଚ୍ୟାନେଲ ସଫଳ ହେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।